ଦେଖନ୍ତୁ, ପ୍ରତ୍ୟେକ ମାସର ଶେଷ ରବିବାରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ କି ବାତ୍ ରହୁଛି, ମନ୍ କି ବାତ୍ରେ ସମାଜକୁ ଆଗେଇ ନେବା ପାଇଁ ଏବଂ ଯେଉଁ ପ୍ରେରଣାଦାୟୀ ଉପଦେଶମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରହୁଛି, ସେହି ପରିପ୍ରେକ୍ଷୀରେ ଆମର ପଞ୍ଚାୟତରେ ପ୍ରତି ମାସର ଶେଷ ରବିବାରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ହୁଏ। ଆମ ଅଞ୍ଚଳର ସମସ୍ତ ଲୋକପ୍ରତିନିଧି ଏବଂ ଅଞ୍ଚଳର ଯୁବକମାନେ ଏ ମନ୍ କି ବାତ୍ ଶୁଣନ୍ତି, ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆଜି ଏଠି ଯୋଗ ଦେଇଥିଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ସାରା ବିଶ୍ୱ ଯେଉଁ ନେତାଙ୍କୁ, ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କର ଯେଉଁ ମାର୍ଗଦର୍ଶନ ଏବଂ ତାଙ୍କର ଯେଉଁ ସାରା ବିଶ୍ୱକୁ ଗୋଟେ ଶାନ୍ତି ଦେବା ପାଇଁ ଯେଉଁ ତାଙ୍କର ମାର୍ଗଦର୍ଶନ ରହୁଛି, ଯେଉଁ କଥା ରହୁଛି, ତାକୁ ସାରା ବିଶ୍ୱ ଆଜି ସେ କଥାକୁ ଆପଣ ଅନୁଭବ କରିଛନ୍ତି। ବିଗତ ଦିନମାନଙ୍କରେ ମିଡ଼ିଆମାନରେ ଆପଣମାନେ ଦେଖିଥିବେ, ତାଙ୍କୁ ସାରା ବିଶ୍ୱ ପ୍ରଶଂସା କରୁଛି ମୋଦିଙ୍କର ଯେଉଁ ପଦକ୍ଷେପକୁ, ମୋଦିଙ୍କର ଯେଉଁଭଳି ଭାବରେ ସମାଜକୁ, ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଏବଂ ସମସ୍ତଙ୍କୁ ଏକଜୁଟ କରି ବାନ୍ଧି ରଖି ସମସ୍ତଙ୍କର ଉନ୍ନତି ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ପ୍ରେରଣାଦାୟୀ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଯାହାକୁ ସାରା ବିଶ୍ୱ ଗ୍ରହଣ କରୁଛି, ତେଣୁ ସେ ସୌଭାଗ୍ୟ ଆମର ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ଏ ପ୍ରତ୍ୟେକ ମାସର ଶେଷ ରବିବାରରେ ଯେଉଁ ତାଙ୍କର ମନ୍ କି ବାତ୍ ଉପଦେୟ କାମ ଏବଂ ଉପଦେୟ କଥା ଏବଂ ସମାଜର ପରିବର୍ତ୍ତନ ପାଇଁ ଯେଉଁ ଆହ୍ୱାନ ରହୁଛି, ତେଣୁ ନିଶ୍ଚିତ ଭାବରେ ଏ ସବୁ ବର୍ଗର ଲୋକମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆମେ ବି ପ୍ରତି ମାସର ଶେଷ ରବିବାରରେ ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍କୁ ବି ଆମେ ଦେଖୁଛୁ। ତେଣୁ ୟା ଦ୍ୱାରା ସାରା ଭାରତବର୍ଷରେ, ଅଞ୍ଚଳରେ ଯେଉଁ ପ୍ରେରଣା ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ଏ ପରାମର୍ଶ ଦ୍ୱାରା ଆମ ଅଞ୍ଚଳର ବିକାଶ ହେଉଛି, ଆମ ଓଡ଼ିଶାର ବିକାଶ ହେଉଛି, ଆମ ଦେଶର ବିକାଶ ହେଉଛି, ତେଣୁ ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ, ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର, ମାଟିରେ କାଶତଣ୍ଡି ଫୁଲର ଚଅଁର, ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା, ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ, ପବିତ୍ରତାର ମହମହ ବାସ୍ନା। ମା ଆସୁଛନ୍ତି, ମା ସିଏ ଆଦ୍ୟ ଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ, ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।